जय जगन्नाथ ମୁଁ ଆପଣଙ୍କ ଭାଇ ବିଏଲ୍ ପ୍ରଧାନ ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ମଧ୍ୟ କରନ୍ତୁ। ଆଜି ଆମେ ଜାଣିବା ଇଣ୍ଡିଆନ୍ କରେନ୍ସି ଅର୍ଥାତ୍ ଭାରତର ମୁଦ୍ରା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯେଉଁ ଫ୍ୟାକ୍ଟ ଆପଣ ଆଗରୁ କେବେ ଜାଣିନଥିବେ। ଆପଣ କ'ଣ ଜାଣନ୍ତି ଏହି କଏନ୍ରେ ଷ୍ଟାର୍ କ'ଣ ପାଇଁ? ଯଦି ଜାଣନ୍ତି ତାହେଲେ କମେଣ୍ଟ କରନ୍ତୁ, ନହେଲେ ମୁଁ ଆପଣଙ୍କୁ ଜଣାଉଛି। ଯଦି କଏନ୍ରେ ଥିବା ଏପରି ସିମ୍ବଲ୍ ଏହା ଦର୍ଶାଯାଏ କେଉଁ ସିଟିରେ ତିଆରି ହୋଇଛି। ଯଦି କଏନ୍ ତଳେ ଷ୍ଟାର୍ ଅଛି ତ ଏହା ମେଡ୍ ଇନ୍ ହାଇଦ୍ରାବାଦ। ଯଦି କଏନ୍ ତଳେ ଡାଇମଣ୍ଡ ଅଛି ତ ଏହା ମେଡ୍ ଇନ୍ ମୁମ୍ବାଇ। ଯଦି କଏନ୍ ତଳେ କିଛି ସିମ୍ବଲ୍ ନାହିଁ ତ ମେଡ୍ ଇନ୍ କୋଲକାତା। ଯଦି କଏନ୍ ତଳେ ଗୋଟେ କେବଳ ମାତ୍ର ଡଟ୍ ଅଛି ତ ଆପଣ ଜାଣିବେ ଏହା ନୋଇଡ଼ାରେ ତିଆରି ହୋଇଛି। ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।